ଫିଟିବ ଗାଁର ଭାଗ୍ୟ, ବଦଳିବ ଗାଁର ରୂପରେଖ। ସହର ପରି ଚକାଚକ ହେବ ରାସ୍ତାଘାଟ। ଚବିଶ ଘଣ୍ଟିଆ ବିଦ୍ୟୁତ, ପାଣି ଯୋଗାଣ ସହ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ। ଆମେ କହୁଛୁ ପୁରୀ କାକଟପୁର ବ୍ଲକ ଅନ୍ତର୍ଗତ ଓଥକା ଗ୍ରାମ ପଞ୍ଚାୟତର ସୋମନାଥପୁର ଗାଁ କଥା। ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁରେ ଅନ୍ତର୍ଭୁକ୍ତ ହୋଇଛି ସୋମନାଥପୁର ଗାଁ। ଏଥିପାଇଁ ପ୍ରଥମ କିସ୍ତିରେ ଗାଁକୁ ଆସିଛି 20 ଲକ୍ଷ ଟଙ୍କା। ଏହି ଟଙ୍କାରେ ଗାଁର ଉନ୍ନତିକରଣ କରାଯିବ। ଆମେ ପ୍ରଥମେ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଶୁଭେଚ୍ଛା ଜଣାଇବୁ। ଆମର ଏହି ସୋମନାଥପୁର ଗ୍ରାମ ତରଫରୁ, କାକଡ଼ପୁର ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ, ଏଠାରେ 1400 ଲୋକ ବସବାସ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଆମ ଗ୍ରାମପତି ସୋମନାଥପୁର ଗ୍ରାମପତି ଅଛି, ଏହି ଗ୍ରାମରେ ଯଦି ଆଦର୍ଶ ଗ୍ରାମ ହେଲା ନିଶ୍ଚିନ୍ତ ଭାବରେ ଆମର ଏଠି ସାମାଜିକ ଚଳନି, ଖେଳ ପଡ଼ିଆ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରି ମୋବାଇଲ ଯୁଗରେ ଇଣ୍ଟରନେଟ୍ ବ୍ୟବସ୍ଥା ଯେଉଁ ରହିଛି, ଆମେ ନିଶ୍ଚିନ୍ତ ରୂପେ ଏଠି ଆମର ଉନ୍ନତିମାନ ଜୀବନଶୈଳୀରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ। ଯେହେତୁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଏହା ଉପସ୍ଥାପିତ ହୋଇଛି, ତେଣୁ ଆମେ ମାନେ ବହୁତ ଆଶା ପ୍ରକଟ କରୁଛୁ ଆଉ ବହୁତ ମଧ୍ୟ ଉତ୍ସାହିତ ଅଛନ୍ତି ଗ୍ରାମବାସୀ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଶୁଣିଲା ଦିନଠାରୁ। କାକଡ଼ପୁରର ମୁଖ୍ୟ ରାସ୍ତାକୁ ଲାଗି କରି ରହିଛି ସୋମନାଥପୁର ଗାଁ। ଏବେ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁରେ ସାମିଲ ହେବା ପରେ ଗାଁରେ 24 ଘଣ୍ଟିଆ ବିଜୁଳି ଓ ପାଣି, ଗାଁକୁ ପକ୍କା ସଡ଼କ, ହାଇସ୍ପିଡ୍ ଇଣ୍ଟରନେଟ୍, ପକ୍କା ଘର, ପ୍ରତ୍ୟେକ ଘରେ ପାଇଖାନା, ଖେଳ ପଡ଼ିଆ, ଗାଁରେ ବ୍ୟାଙ୍କ, ଏଟିଏମ୍ ଓ ସ୍ୱାସ୍ଥ୍ୟ ସେବା ପରି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଗାଁର ବିକାଶ ହେବା ସହ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ଲୋକେ। ଠିକ, ଆମେ ଚାହୁଁଛୁ ଯେ ଆଗକୁ ଯେମିତି ଲୋକମାନଙ୍କର ଗରିବ ସେମିତି ଲୋକମାନଙ୍କ କୌଣସି ଅସୁବିଧା ନ ହଉ, ଆଦର୍ଶ ଗାଁରେ ଯେମିତି ଆଦର୍ଶରେ ଲୋକମାନେ ରୁହନ୍ତୁ, ସମ୍ବନ୍ଧୀୟର ଘର ଦ୍ୱାର ରୋଡ୍ ଘାଟ ସବୁ କ୍ଲିଅର ହଉ, ଆଉ ଗରିବମାନେ ଯେମିତି କିଛି ସୁବିଧା ପାଆନ୍ତୁ, ଉନ୍ନତକରଣ ହୁଅନ୍ତୁ, ଆମେ ସେଇଟା ଚାହୁଁଛୁ। ଆଗକୁ ଆଗକୁ ସବୁକିଛି ଡେଭଲପ୍ ହେଉଛି, ଆମେ ବି ଚାହୁଁଛୁ ଆଦର୍ଶ ଗାଁରେ ଯେତେବେଳେ ପରିଣତ ହେଲା ଆମ ଗାଁ, ଆମ ଗାଁ କିଛି ନା କିଛି ଡେଭଲପ୍ କରିବ। ମୁଁ ତ ବହୁତ ଆନନ୍ଦିତ, କାରଣ ଯେହେତୁ ନିର୍ବାଚନ ମଣ୍ଡଳୀରେ ସୋମନାଥପୁର ଗାଁକୁ ଆଦର୍ଶ ଗ୍ରାମ ରୂପେ ପ୍ରଧାନମନ୍ତ୍ରୀ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ, କାରଣ ଏହାଦ୍ୱାରା ରାସ୍ତାର ସଂଯୋଗୀକରଣ ହୋଇଯିବ, ପ୍ରତ୍ୟେକ ଘର କୋଠା ଘର ହେବ, ଘର ଆଗରେ ଡଷ୍ଟବିନ୍ ରହିବ, ସମସ୍ତ ଘରକୁ ପାଇଖାନା ଦିଆହେବ, ସ୍କୁଲର ଫ୍ୟାସିଲିଟି ରହିବ, ହାଇସ୍ପିଡ଼ ଇଣ୍ଟରନେଟ୍ ରହିବ, ବ୍ୟାଙ୍କର ସୁବିଧା ରହିବ, ଯେତେ ମଡର୍ଣ୍ଣ ଫ୍ୟାସିଲିଟି ଟାଉନ୍ମାନଙ୍କର ଅଛି ସେ ସବୁ ନିଶ୍ଚିତ ଭାବରେ ମିଳିବ। ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯୋଜନାରେ ସାମିଲ ହେବା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ପୁରୀ କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।